ନମସ୍କାର, ମୁଁ ମୋନାଲିସା ମହାପାତ୍ର। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଜଳ କିପରି ଦୂଷିତ ହୁଏ ବିଷୟଟିକୁ ଆଲୋଚନା କରିବା। ପିଲାମାନେ, ଜଳ ଜୀବଜଗତ ପାଇଁ ଏକ ଅମୂଲ୍ୟ ସମ୍ପଦ ଅଟେ। ଜଳ ବିନା ଜୀବଜଗତ ତିଷ୍ଠି ରହିବା ସମ୍ଭବ ନୁହେଁ। ତେଣୁ ଆମେ ଜଳକୁ ଜୀବନ ବୋଲି କହିଥାଉ। ମାତ୍ର ଆଜି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଓ ବିଭିନ୍ନ କାରଣରୁ ଜଳ ସମ୍ପଦ ଦୂଷିତ ହେବାରେ ଲାଗିଛି। ଆମେ ଆଜି ସେ ବିଷୟରେ ପଢ଼ିବା। ବିଶେଷ କରି ଆମେ ପୋଖରୀ ଜଳ ଓ ନଦୀ ଜଳ କିପରି ଦୂଷିତ ହୁଏ, ସେ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମଟି ହେଉଛି ପୋଖରୀ ଜଳ କିପରି ଦୂଷିତ ହୁଏ। ତୁମେ ସମସ୍ତେ ପୋଖରୀରେ ଗାଧୋଇଥିବ, ପୋଖରୀର ଜଳକୁ ମଧ୍ୟ ଦେଖିଥିବ ଏବଂ ଘରେ ମଧ୍ୟ ଜଳକୁ ଦେଖିଥିବ। ପୋଖରୀ ଜଳ ଏବଂ ଘରର ଜଳ ମଧ୍ୟରେ, କୂଅର ଜଳ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଦେଖିଥିବ। ପାର୍ଥକ୍ୟ କ'ଣ? ଦୁଇଟି ଯାକ ଜଳକୁ ଦେଖିଲେ ପୋଖରୀର ଜଳ ଆମକୁ ମଇଳା ଦେଖାଯାଇଥାଏ, ଅସନା ଲାଗିଥାଏ, କିନ୍ତୁ କୂଅ ଜଳ ବା ନଳକୂପର ଜଳ ପରିଷ୍କାର ଥାଏ। ତାହେଲେ ପୋଖରୀ ଜଳ କିପରି ଦୂଷିତ ହୁଏ? ପୋଖରୀ ଜଳରେ ଯଦି ଆମେ ଲୁଗା ସଫା କରିବା, ବାସନ ମାଜିବା, ଗାଈ ଗୋରୁଙ୍କୁ ନେଇ ପୋଖରୀ ଜଳରେ ଗାଧୋଇବା ଏବଂ ପୋଖରୀର ହୁଡ଼ାରେ ଗଛଲତା ଲଗାଇଲେ ତାର ପତ୍ର ମଧ୍ୟ ପୋଖରୀ ଜଳରେ ପଡ଼ି ପଚି ସଢ଼ି ପୋଖରୀ ଜଳକୁ ନଷ୍ଟ କରିଥାଏ। ସେହିପରି ପୋଖରୀର ହୁଡ଼ାରେ ମଧ୍ୟ ଝାଡ଼ା ଫେରିଲେ ପୋଖରୀର ଜଳ ଦୂଷିତ ହୁଏ। ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ ବର୍ଷା ଜଳରେ ତାହା ମିଶି ପୋଖରୀ ଭିତରେ ପଶିଥାଏ ଏବଂ ପୋଖରୀ ଜଳକୁ ଦୂଷିତ କରିଥାଏ। ସେହିପରି ପୋଖରୀରେ ଦଳ ପଙ୍କକୁ ଯଦି ଆମେ ସଫା ନ କରୁଛେ, ତାହେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହୁଏ ଏବଂ ଘରର ମଇଳା, ଆବର୍ଜନା, ଅଳିଆ ଇତ୍ୟାଦିକୁ ପୋଖରୀରେ ପକାଇଲେ ମଧ୍ୟ ପୋଖରୀ ଜଳ ଦୂଷିତ ହୁଏ। ଏହିପରି ଅନେକ କାରଣରୁ ପୋଖରୀ ଜଳ ଦୂଷିତ ହୋଇଥାଏ। ପିଲାମାନେ, ମୁଁ ତୁମକୁ ଦୁଇଟି ଚିତ୍ର ଦେଖାଇବି। ଚିତ୍ର ଦୁଇଟିରେ ଦୁଇଟି ପୋଖରୀ ଥିବ। ଦୁଇଟି ପୋଖରୀ ମଧ୍ୟରୁ ତୁମେ କେଉଁ ପୋଖରୀରେ ଗାଧୋଇବା ପାଇଁ ପସନ୍ଦ କରିବ, ତାହା ମୋତେ ତୁମେ କହିବ। ମୁଁ ଜାଣିଛି, ତୁମେ ନିଶ୍ଚିତ ଭାବରେ ଦ୍ୱିତୀୟ ଚିତ୍ରରେ ଥିବା ପୋଖରୀରେ ଗାଧୋଇବା ପାଇଁ ପସନ୍ଦ କରିବ, କାରଣ ଦ୍ୱିତୀୟ ଚିତ୍ରରେ ଥିବା ପୋଖରୀଟି ପରିଷ୍କାର ଅଛି ଏବଂ ପ୍ରଥମ ଚିତ୍ରରେ ଥିବା ପୋଖରୀଟି ଅପରିଷ୍କାର ଅଛି। ଏହାପରେ ଆମେ ନଦୀ ଜଳ କିପରି ଦୂଷିତ ହୁଏ, ସେ ବିଷୟରେ ଜାଣିବା। ଯେପରି ପୋଖରୀ ଜଳ ଦୂଷିତ ବିଷୟରେ ଜାଣିଲେ, ସେପରି ନଦୀ ଜଳ ମଧ୍ୟ ଅପରିଷ୍କାର ହୋଇଥାଏ। ନଦୀ ଜଳରେ ଆମେ ଲୁଗା କାଚିଲେ, ଯେପରି ଧୋବା ଯାଇ ମେଞ୍ଚା ମେଞ୍ଚା ଲୁଗା ନେଇ ନଦୀ ଜଳରେ ସଫା କଲେ, ଗାଈ ଗୋରୁଙ୍କୁ ନେଇ, ଗାଈ, ମଇଁଷି, ଗୋରୁ ଇତ୍ୟାଦିଙ୍କୁ ନେଇ ନଦୀ ଜଳରେ ଗାଧୋଇଲେ ଏବଂ କଳକାରଖାନାର ଯେଉଁ ସବୁ ମଇଳା ପାଣି, ସେଗୁଡ଼ିକୁ ନଦୀ ଜଳରେ ଛାଡ଼ିଲେ ଏବଂ ମଲା ଜୀବଜନ୍ତୁ ଗୁଡ଼ିକୁ ନଦୀ ଜଳରେ ଭସାଇ ଦେଲେ ନଦୀ ଜଳ ଦୂଷିତ ହୋଇଥାଏ ଏବଂ ବାସନ ମାଜିଲେ ମଧ୍ୟ ନଦୀ ଜଳରେ ନଦୀ ଜଳ ଦୂଷିତ ହୁଏ ଏବଂ ଆମେ ଯଦି ସେଇ ଜଳରେ ଗାଧେଇବା, ତାହେଲେ ଆମର ମଧ୍ୟ ଚର୍ମ ରୋଗ ଇତ୍ୟାଦି ହୋଇଥାଏ। ଏହିପରି କାରଣରୁ ନଦୀ ଜଳ ଦୂଷିତ ହୋଇଥାଏ।